ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାଇ, ମୋର ଗାର୍ଲଫ୍ରେଣ୍ଡକୁ ଆଇଫୋନ୍ ଦରକାର। ଏହାପରେ ଯେତେବେଳେ ଶୁଣିଛନ୍ତି ସୋନୁ ସୁଦ କ'ଣ ଉତ୍ତର ଦେଇଛନ୍ତି ଶୁଣନ୍ତୁ। କରୋନା ମହାମାରୀ ମଧ୍ୟରେ ସୋନୁ ସୁଦ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏବେ ସମସ୍ତଙ୍କ ପାଖରେ ଜଣେ ଦେବଦୂତ ପାଲଟି ଯାଇଛନ୍ତି ସୋନୁ ସୁଦ। ସେ ଏବେ ସୁଦ୍ଧା ଅନେକ ଲୋକଙ୍କୁ ସାହାଯ୍ୟ ଜାରି ରଖିଛନ୍ତି। ସେ ଅକ୍ସିଜେନ୍ ସିଲିଣ୍ଡର ହେଉ, ହସ୍ପିଟାଲର ବେଡ୍ ହେଉ, ଏମିତିକି ଲୋକଙ୍କ ପାଇଁ ଔଷଧର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେ ଟ୍ୱିଟର ମାଧ୍ୟମରେ ମଧ୍ୟ ପ୍ରଶଂସକଙ୍କୁ ସାହାଯ୍ୟ କରିବା ନଜର ଆସିଛି। ଏହି ସମୟରେ କିଛି ମାମଲା ଏମିତି ବି ଆସିଛି, ତେବେ ସୋନୁ ସୁଦ ନିଜର ହସକୁ ରୋକି ବି ମଧ୍ୟ ପାରିନାହାନ୍ତି, କାରଣ ଏକ ପୋଷ୍ଟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଜଣେ ୟୁଜର ସୋନୁଙ୍କ ଠାରୁ ଅଜବ ସାହାଯ୍ୟ ମାଗିଛନ୍ତି। ସେହି ପ୍ରଶଂସକ ଜଣକ ସୋନୁ ସୁଦକୁ ନିଜର ଗାର୍ଲଫ୍ରେଣ୍ଡ ପାଇଁ ଆଇଫୋନ୍ ପାଇଁ ଅନୁରୋଧ କରିଛନ୍ତି। ଏହି ଟ୍ୱିଟ୍ ଖୁବ୍ ଭାଇରାଲ ହେଉଛି, କାରଣ ଇଞ୍ଜିନିୟର ଲଡ଼କା ନାମରେ ତିଆରି ଆକାଉଣ୍ଟରେ ସୋନୁ ସୁଦଙ୍କ ଟ୍ୟାଗ୍ କରି ଲେଖିଥିଲେ କି ଭାଇ, ମୋ ଗାର୍ଲଫ୍ରେଣ୍ଡ ମୋତେ ଆଇଫୋନ୍ ମାଗୁଛି, ତାର ବି କିଛି ହୋଇପାରେ। ଏବେ ଏହି ଟ୍ୱିଟ୍ ପଢ଼ି ସୋନୁ ସୁଦ ମଜାଳିଆ ଜବାବ ଦେଇ ଲେଖିଛନ୍ତି ଯେ ତାଙ୍କର ତ ଜଣା ନାହିଁ, ଯଦି ଆଇଫୋନ୍ ଦେବି ତ ତୁମର କିଛି ବି ରହିବ ନାହିଁ। ସୋନୁ ଏହା ସହ ଏକ ହସ ଥିବା ଇମେଜ୍ ସେୟାର କରିଛନ୍ତି। ସୋନୁଙ୍କର ଏହି ପୋଷ୍ଟରେ ବହୁତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଲୋକ ଏବେ ବି ତାଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରୁଛନ୍ତି। ସୋନୁ ସୁଦ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରିବାକୁ ଯଥାସମ୍ଭବ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ, ଜଣେ ଆପଣଙ୍କୁ ସାହାଯ୍ୟ କରୁଛି ଠିକ୍ କଥା, କିନ୍ତୁ ଆପଣ ଏମିତି ମୋ ଗାର୍ଲଫ୍ରେଣ୍ଡକୁ ଆଇଫୋନ୍ ଦରକାର, ଲୋକ ଖାଇବାକୁ ପାଉନାହାନ୍ତି, ଏଠି ଆଇଫୋନ୍ ଗାର୍ଲଫ୍ରେଣ୍ଡ ପାଇଁ ଦରକାର, ମୋତେ ଗାର୍ଲଫ୍ରେଣ୍ଡ ଦରକାର, ଏମିତି ବି ବହୁତ ପ୍ରକାର ଆପଣ ଜାଣିଥିବେ ସୋନୁ ସୁଦଙ୍କୁ ଲୋକମାନେ ମାଗୁଛନ୍ତି ଏମିତି। ତ କେତେ ଦୂର ମଜାକଟା କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣ ଡିସିସନ୍ ନିଅନ୍ତୁ ଆଉ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ନମସ୍କାର।